ଜଗାକୁ ଦେଖିବାକୁ କାହାର ବା ମନ ନହୁଏ। କୁହନ୍ତି ବଡ଼ ତାଣ୍ଡର ଧୂଳି ଜଗାର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ସେଇଥିପାଇଁ ତ ପିଲାଠୁ ବଡ଼ ଯାଏ ସମସ୍ତେ ଟିକିଏ ସମୟ ମିଳିଲେ ଜଗା ଦର୍ଶନ କରିବାକୁ ବାହାରି ପଡ଼ନ୍ତି। ହେଲେ ତା ଡାକରା ନ ଆସିଲେ କେହି ତାଙ୍କୁ ଦେଖିବାକୁ ଯାଇପାରନ୍ତିନି। ହେଲେ ସଂଗ୍ରାମକୁ ଡାକରା ବି ଆସିଥିଲା। ସାଙ୍ଗମାନଙ୍କ ସହ ବେଶ ଖୁସିରେ ବାହାରିଥିଲେ ସେ, ମନରେ ଅନେକ ଆଶା। ଜଗାକୁ ସ୍ୱଚକ୍ଷୁରେ ଦେଖିବାକୁ ଅନେକ ଦୂରରୁ ଟ୍ରେନ୍ରେ ଧାଇଁ ଆସିଥିଲେ। ରାତି ପାହିଲା, ସକାଳ ହେଲା, ଟ୍ରେନ୍ ପହଞ୍ଚିଲା ପୁରୀ ଷ୍ଟେସନରେ। ସାଙ୍ଗମାନେ ଓହ୍ଲାଇ ଆସି ସଂଗ୍ରାମକୁ ନ ପାଇ ଖୋଜିବାକୁ ଲାଗିଲେ। ହେଲେ ସଂଗ୍ରାମ ଆଉ ନଥିଲେ ସେଠାରେ। ବ୍ୟସ୍ତ ହୋଇ ଚାରିଆଡ଼େ ଟ୍ରେନ୍ ଭିତରେ ଖୋଜିବାକୁ ଲାଗିଲେ। ସଂଗ୍ରାମଙ୍କ ଫୋନ୍କୁ କଲ୍ କଲେ, ଆଉ ଫୋନ୍ କଲ୍ରୁ କେହି ଜଣେ ଉତ୍ତର ଦେଇଥିଲେ ବୈରୀ ନିକଟରେ ସଂଗ୍ରାମ ଟ୍ରେନ୍ରୁ ଖସି ପଡ଼ିଛନ୍ତି। ସେଠାକୁ ସଙ୍ଗେ ସଙ୍ଗେ ସାଙ୍ଗମାନେ ଯାଇ ପହଞ୍ଚିଗଲେ। ହେଲେ ସଂଗ୍ରାମ ଆଉ ନଥିଲେ। ଅଧା ବାଟରୁ ଟ୍ରେନ୍ରୁ ଖସି ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଏହାପରେ ପରିବାର ଲୋକ ମଧ୍ୟ ସେଠାରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକ ସଂଗ୍ରାମ ହେଉଛନ୍ତି ଆଗରପଡ଼ା ଥାନା ଅନ୍ତର୍ଗତ ପୁରୁଷଣ୍ଡ ଗାଁର। ସେଠାରେ ଆଗରପଡ଼ା କଲେଜରେ ସେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ଥିଲେ। ତାଙ୍କ ମୃତ୍ୟୁରେ ତାଙ୍କ କଲେଜର ସାଙ୍ଗସାଥିମାନେ ଆଗରପଡ଼ା ବଜାରରେ ଏକ ମହମବତୀ ଶୋଭାଯାତ୍ରା କରି ବଜାର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।